ପିଲାମାନେ ଆଜି ଆମେ ପଶୁମାନଙ୍କର ନାମ ଜାଣିବା ଓ କିଏ କେମିତି ଶବ୍ଦ କରୁଛି ସାଉଣ୍ଡ ବି ଶୁଣିବା ଦେଖିବା। କ'ଣ କହୁଛୁ ପିଲାମାନେ? ଚାଲ। ଟାଇଗର, ବାଘ, ଲାୟନ, ସିଂହ, ପିଗ, ଘୁଷୁରୀ, କ୍ୟାଟ୍, ବିଲେଇ, ବିୟର, ଭାଲୁ, ଫକ୍ସ, ବିଲୁଆ, ଏଲିଫ୍ୟାଣ୍ଟ, ହାତୀ, ମଙ୍କି, ମାଙ୍କଡ଼, ରାଇନୋସର, ଗଣ୍ଡା, ଡଗ୍, କୁକୁର, କାଓ, ଗାଈ, ହର୍ସ, ଘୋଡ଼ା, କ୍ୟାମେଲ, ଓଟ, ସ୍ନେକ୍, ସାପ, ଜେବ୍ରା, ଜେବ୍ରାକୁ ଜେବ୍ରା କୁହାଯାଏ। ଡଙ୍କି, ଗଧ, କ୍ରୋକୋଡାଇଲ, କୁମ୍ଭୀର, କଙ୍ଗାରୁ, କଙ୍ଗାରୁକୁ କଙ୍ଗାରୁ କୁହାଯାଏ। ଗୋଟ୍, ଛେଳି, ଚିମ୍ପାଞ୍ଜି, ଚିମ୍ପାଞ୍ଜିକୁ ଓଡ଼ିଆରେ ଚିମ୍ପାଞ୍ଜି କୁହାଯାଏ। ଡକ୍, ଡକ୍ ବତକ, ଡିଅର, ହରିଣ,